ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ନେହା welcome କରୁଛି ମୋର ଆଜିର ଭିଡ଼ିଓକୁ। ତ ସାନ ଭଉଣୀ ପଳେଇ ଆସିଥିଲା ହଷ୍ଟେଲରୁ ଆଉ ଗୁନୁର ଆଉ ତାର ଏଠି ହେଉଛି ମସ୍ତି ଟାଇମ୍। ତ ମୁଁ ତା ପାଇଁ ବନେଇ ଦେଇଥିଲି ଏଠି ବେସନ ଲଡ଼ୁ। ବେସନ, ଘିଅ, ସୁଜି, ଚିନି ଆଉ ଗୁଜୁରାତି, ଏତିକି ହେଉଛି ତାର ଇନଗ୍ରିଡ଼ିଏଣ୍ଟ। ବେସନକୁ ପ୍ରଥମେ ଘିଅରେ ଭଲ ଭାବରେ ମୁଁ ଭାଜି ଦେଇଥିଲି। 5ରୁ 7 ମିନିଟ୍ ଭାଜି ସାରିଲା ପରେ ମୁଁ ସୁଜି ଅଳ୍ପ ପକେଇକି ଭାଜିଥିଲି। ସୁଜି ପକାଇବା ଭିଡ଼ିଓଟା ମୁଁ ବନେଇନି, କିନ୍ତୁ ମୁଁ କହିଦେଉଛି। ତାପରେ ଏଠି ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି ଆଉ ଗୁଜୁରାତିକୁ ବି କ୍ରସ୍ କରିକି ରଖିଦେଇଥିଲି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ମୁଁ ମିଶାଇ ଦେଇଥିଲି ଚିନି ଆଉ ଗୁଜୁରାତିକୁ। ତାପରେ ଏଠି ଲଡ଼ୁ ବନେଇ ଦେଇଥିଲି। ତାପରେ ସକାଳୁ ସକାଳୁ ସାନ ଭଉଣୀ ଚାଲି ଯାଇଥିଲା ତାର ହଷ୍ଟେଲ ଆଉ ମୋତେ 2ଟା ଲଡ଼ୁ ଦେଇକି ଯାଇଥିଲା। ମୁଁ ବ୍ରଶ୍ କରିକି ଏଇ 2ଟା ଲଡ଼ୁକୁ ଖାଇ ଦେଇଥିଲି। ତାପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି ଫ୍ରେଶ୍ ଏୟାର ନେବା ପାଇଁକି। ସକାଳୁ ସକାଳୁ ଫ୍ରେଶ୍ ଏୟାର ନେଲେ, ଛାତ ଉପରେ ଟିକେ ବୁଲାବୁଲି କରିଦେଲେ ମୋତେ ତ ଦିନ ସାରା ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ତାପରେ ଏଠି ବହୁତ ସାରା ଫୁଲ ଫୁଟିଥିଲା, ଗେଣ୍ଡୁ ଫୁଲ, କନିଆରୀ ଫୁଲ, ଏଗୁଡ଼ାକୁ ସବୁ ଟିକେ ଦେଖୁଥିଲି। ଆଉ ପୂଜା ତ ଆମର ଏବେ କରି ହେଉନି, ଯେହେତୁ ଅଣଶୁଦ୍ଧିଆ ଚାଲିଛି। ତ ଫୁଲ ଗୁଡ଼ାକୁ ଟିକେ ଏମିତି ଦେଖିବା କଥା। ଆଉ ତାପରେ ଆଉ ପାଣି ଫାଣି ଟିକେ ଦେଇ ଦେଉଛି, ଗଛର ଟିକେ ଯତ୍ନ ନେଉଛି। ଫୁଲ ଫୁଟିଛି। ଅଣଶୁଦ୍ଧିଆ ସରିଲା ପରେ ଏଗୁଡ଼ା ସବୁ ପୂଜା ହେବ। ଆଉ ବହୁତ ସୁନ୍ଦର ଲାଗେ ଗଛ, ବାରିରେ ଯେତେବେଳେ ଗଛ ଲଗେଇଥିବା, ଫୁଲ ଫୁଟିଥିବ, ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତାପରେ ପଳେଇ ଆସିଥିଲା ମୋର ଗୋଟେ ପାର୍ସଲ। ଆଉ ସେ ପାର୍ସଲ ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ୟା ଭିତରେ ଅଛି ଗୋଟେ ସୁଗର ପପ୍ର ଲିପ୍ ବାମ୍। ତ ଲିପ୍ ବାମ୍ଟା କେମିତି କ'ଣ ଅଛି, ଟିକେ ଦେଖିଦେବା। ମୁଁ ଏବେ ଲଗେଇବି। ଲଗେଇକି ଦେଖିଦେଲି, କଲର୍ ବି ଭଲ ଅଛି ଆଉ ଲିପ୍କୁ ସଫ୍ଟ କରୁଛି। So yeah, that's it, bye. Jay Jagannath.